ଦିବସକୁ ସ୍ୱାଗତ କରୁଛି ମୁଁ ବିଦ୍ୟୁତ ପ୍ରଭା। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଏବଂ ଅତ୍ୟାଧୁନିକ ଯୁଗରେ ମୋବାଇଲ ଫୋନ ଏକ ଅତ୍ୟାବଶ୍ୟକ ଜିନିଷ। ଏମିତିକି ମୋବାଇଲ ଫୋନକୁ ଲାଇଫର ଗୋଟେ ପାର୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଦିନ ପାଣି ଛାଡ଼ି ବଞ୍ଚିହେବ, କିନ୍ତୁ ଗୋଟିଏ ଦିନ ଫୋନ ଛାଡ଼ି ବଞ୍ଚିବା ନିହାତି ଭାବରେ କଷ୍ଟକର। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମେହର ମୋବାଇଲ ସପ୍ରେ ଅଛୁ ଏବଂ ଦେଖିପାରୁଥିବେ ମୋ ହାତରେ ଗୋଟେ ଫୋନ ରହିଛି, ଗ୍ୟାଲାକ୍ସି Z Fold 4। ତ ଏ ଫୋନର କ'ଣ ରହିଛି ଖାସିୟତ, ଫୋନର କ'ଣ ରହିଛି ଫିଚର୍ସ, ସିଧାସଳଖ ଆମେ ଶୋରୁମ୍ର ଯିଏ ସେଲ୍ସ ମ୍ୟାନେଜର ଅଛନ୍ତି ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ସାର୍, ଏ ଯେଉଁ ଫୋନ ରହିଛି ଗ୍ୟାଲାକ୍ସି Z Fold 4, କ'ଣ ଫୋନର ଖାସିୟତ ରହିଛି? ଏଇଟା ରହୁଛି ମ୍ୟାଡମ୍ ସାମସଙ୍ଗର ନ୍ୟୁ ଟେକ୍ନୋଲୋଜି, ଯେଉଁଟାକି ରହୁଛି ଫୋଲ୍ଡେବଲ। ତାପରେ ଆପଣ ପାଇପର ଦେଖିପାରୁଛନ୍ତି, ଏଇଟା ହେଲା ଆପଣଙ୍କର ଲେଟେଷ୍ଟ ଟେକ୍ନୋଲୋଜି, ଯେଉଁଟାକି ସାମସଙ୍ଗ ତିଆରି କରିବା ପାଇଁ 12 ବର୍ଷ ତା ଉପରେ ୟୁଜ୍ କରିଛି। ତା ମଧ୍ୟରେ ଆପଣଙ୍କର ଦେଖିପାରୁଛନ୍ତି ଗୋଟେ ଫୋଲ୍ଡେବଲ୍ ଫୋନ୍ରେ ଆପଣ ନର୍ମାଲି ଫୋନ୍ ଦେଖନ୍ତୁ, ସେଥିରେ ଗୋଟେ ୱାଟର୍ ପ୍ରୁଫ୍ ଟାଇପ୍ର ଫୋନ୍ ଆସିପାରେନି। ତ ବର୍ତ୍ତମାନ ସାମସଙ୍ଗ ଆପଣଙ୍କର ଫୋଲ୍ଡେବଲ୍ ଦେଇକି ବି ସେଥିରେ ୱାଟର୍ ପ୍ରୁଫ୍ ଜିନିଷ ଦେଇଛି। ପ୍ରାଇସ୍ ରହୁଛି ମ୍ୟାଡ଼ାମ୍ 155। ତାପରେ ବି ସାମସଙ୍ଗ ତରଫରୁ ବି ଆପଣଙ୍କର ବହୁତ ଗୁଡ଼ାଏ ଅଫର୍ ରହୁଛି, ଯେଉଁଟାକି ସାମସଙ୍ଗ ୱାଚ୍ ଦେଉଛି 299। ତାପରେ ଆପଣଙ୍କର ଅପଗ୍ରେଡ୍ ଅଫର୍ ଅଛି, କାର୍ ଡିସ୍କାଉଣ୍ଟ ଅଛି, ଫାଇନାନ୍ସ ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ ଅଛି। ଆଉ ତା ମଧ୍ୟରେ ଗୋଟେ ଭଲ ଆପଣ ସୁବିଧା ପାଇପାରିବେ, ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରୁ ବିଲଙ୍ଗ୍ କରୁଛନ୍ତି ତ ଆପଣ ଓଡ଼ିଶାରେ ଆସିକି ଫୋନ୍ ନେବାକୁ ଚାହୁଁଛନ୍ତି, ତ ପ୍ରାୟଲି ଆପଣଙ୍କ ମେନ୍ଲି ଅଦର୍ ଫାଇନାନ୍ସରେ ଏଇଟା ହେଇପାରୁନି। ତ ଏଇଟା ଏବେ ସାମସଙ୍ଗ ନିଜର ଫାଇନାନ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ ଥାଇକି ବି ଏଇଟା ଏଇଠି ଫୋନ୍ ନେଇପାରିବେ। ତା ମଧ୍ୟରେ ବି କ୍ୟାସ୍ବ୍ୟାକ୍ ରହୁଛି, ବହୁତ ଗୁଡ଼ିଏ ଅଫର୍ ରହୁଛି। ଆଉ ଆମ ମେହର୍ସ ମୋବାଇଲ୍ ତରଫରୁ ବି 5 ଇୟର୍ କମ୍ପ୍ଲିଟ୍ ହେଲାଣି, ତ ତାଙ୍କର ବି ଅଫର୍ ରହୁଛି। କ୍ୟାମେରା କ୍ୱାଲିଟି ମ୍ୟାଡ଼ାମ୍ 50 MP କ୍ୟାମେରା ଦେଉଛି ମେନ୍ କ୍ୟାମେରା, ଆଣ୍ଡ୍ ଆପଣଙ୍କର ରାମ୍ ରହୁଛି 12 GB ରାମ୍, 256 GB ଇଣ୍ଟର୍ନାଲ୍, ଆଉ 12 GB 512 GB ଅଛି, 12 GB 1 TB ପର୍ଯ୍ୟନ୍ତ ଅଛି। ସେମାନେ ପାଇଁ ହେଲେ ବହୁତ ପ୍ରଫିଟ୍ ରହୁଛି। ନର୍ମାଲି ଦେଖନ୍ତୁ ଏବେ ରିଲ୍ସ କରୁଛନ୍ତି ତ ମିନିମମ୍ ଆପଣଙ୍କର 2 ଜଣ ଦରକାର, ଗୋଟେ ଫୋନ୍ ଧରିବ ଆଉ ଜଣେ ରିଲ୍ କରିବ। ତ ବର୍ତ୍ତମାନ ଏଇ ଫୋନ୍ରେ ଆପଣ ସିଙ୍ଗଲ୍ ଟେକ୍ରେ ବି ଆପଣ ନେଇପାରିବେ, ଜଷ୍ଟ ଲାଇକ୍ ଏମିତି ଫୋନ୍ ଥୋଇଦେବେ, ଆପଣ କ୍ୟାମେରା ଓପନ୍ କରିବେ, ରିଲ୍ କରିପାରିବେ। ତ ଏଇଥିରେ ଆପଣଙ୍କର ସେକେଣ୍ଡ ପର୍ସନ୍ର ନିଡ଼େଡ଼୍ ନାହିଁ, ଯେଉଁଟାକି ସିଙ୍ଗଲ୍ ପର୍ସନ୍ରେ ବି ଆପଣଙ୍କର କାମ ସବୁ ହେଇପାରୁଛି। ତାପରେ ବି ବେନିଫିଟ୍ ରହୁଛି ଏଇଟା, ଆପଣ ୱାନ୍ ଟାଇପ୍ ଅଫ୍ ଲ୍ୟାପ୍ଟପ୍ ୟୁଜ୍ କରିପାରିବେ। ତ ନର୍ମାଲି ଫୋନ୍ କ'ଣ ରହୁଛି, ଏବେ ବର୍ତ୍ତମାନ ସିଚୁଏସନ୍ରେ କମ୍ପାନୀ ସବୁ ୱାର୍କ ଫ୍ରମ୍ ହୋମ୍ ଦେଉଛି, ତ ଯେହେତୁ ସମସ୍ତ ପାଖରେ ଲ୍ୟାପ୍ଟପ୍ ମାନେ ଆଭେଲେବଲ୍ ରହୁନି, ତ ସେଇ ଜାଗାରେ ଲ୍ୟାପ୍ଟପ୍ର କାମ ସବୁ ଆପଣ କରିପାରିବେ, ଇଜି ଟୁ ଆକ୍ସେସ୍ ରହିବ, ବହୁତ ସିମ୍ପଲ୍ ଅଛି। ଆଉ ଫୋନ୍ ବି ବହୁତ ବଢ଼ିଆ ହେଇଛି, ସାମସଙ୍ଗ ଇଣ୍ଟ୍ରୋଡ୍ୟୁସ୍ କରିଛି, କ୍ୟାମେରା କ୍ୱାଲିଟି ବହୁତ ବେଟର୍ ଅଛି। ସାର୍, ଏ ଯେଉଁ ଫୋନ୍ ରହିଛି କଷ୍ଟମର୍ ମାନଙ୍କ ପାଇଁ କ'ଣ ଅଫର୍ ରହିଛି? କିଛି ସେମିତି କିଛି ଅଫର୍ ଅଛି ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଏଇ ଫୋନ୍ ସହିତ ଗୋଟେ ସାମସଙ୍ଗର ୱାଚ୍ 4 କ୍ଲାସିକ୍ ମଡ଼େଲ୍ ଅଛି, ଯେଉଁଟାକି ମୁଁ ଆପଣ ଖୋଲିକି ଦେଖାଇ ପାରିବି। ଏଇଟା ଜଷ୍ଟ ଆପଣଙ୍କର 2999 ଆପଣ ନେଇପାରିବେ, ଆଣ୍ଡ୍ ତା ସହିତ ବି ସାମସଙ୍ଗ ତରଫରୁ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ଇନ୍ଷ୍ଟାଣ୍ଟ କ୍ୟାସ୍ବ୍ୟାକ୍ ସିଷ୍ଟମ୍ ଅଛି, 7000-8000 ପର୍ଯ୍ୟନ୍ତ ସେଇଟା ଆପଣଙ୍କର ଅଫର୍ ଏଲିଜିବଲ୍ ରହିବେ। ନା ନା, ଏଇ ମନ୍ଥ ପୁରା ଅଛି, ପୂଜା ସିଜନ୍ ପାଇଁ ଅଛି ଏ ଅଫର୍ ଗୁଡ଼ା, ଅଫର୍ ଆପଣଙ୍କର ସବୁବେଳେ ପାଇପାରିବେ। ବର୍ତ୍ତମାନ ସାମସଙ୍ଗ ସବୁ ଫୋନ୍ରେ କିଛି ନା କିଛି ଅଫର୍ ଦେଉଛି, ତ ଯେହେତୁ Z Fold 4 ଲଞ୍ଚ କରିଛି, ଆପଣ 155,000 ବଜେଟ୍ ରହୁଛି, ତା ସହିତ ବି ଆପଣ ଆଟ୍ରାକ୍ଟ ଜିନିଷ ଦେଉଛି, ଯେଉଁଟାକି ସାମସଙ୍ଗ ନିଜର ୱେରେବଲ୍ ଜିନିଷ। ସାର୍, ଏ ଯେଉଁ ଫୋନ୍ ରହିଛି ଗ୍ୟାଲାକ୍ସି Z Fold 4, ସାର୍ ଏଇ ଫୋନ୍ର ହେଉଛି ଆମେ ତ କ୍ୟାମେରା କ୍ୱାଲିଟି ଜାଣିଲେ, କ୍ୟାମେରା କେମିତି ଅଛି, ରାମ୍ ରୋମ୍ କ'ଣ ରହିଛି ଏବଂ କ'ଣ କ'ଣ ଫିଚର୍ସ ରହିଛି, ତେବେ ଯେଉଁ ଲୋକ ଚାହିଁବ ୟାକୁ ନେବାକୁ ଇନଷ୍ଟଲମେଣ୍ଟ ବା EMI ସିଷ୍ଟମ୍ କେମିତି କ'ଣ ରହିଛି? EMI ସିଷ୍ଟମ୍ ଆପଣଙ୍କର ରହୁଛି, ସାମସଙ୍ଗ ଫାଇନାନ୍ସ ଅଛି, ବାଜାଜ ଫାଇନାନ୍ସ ଅଛି, IDFC ଫାଇନାନ୍ସ ଅଛି। ତ ନର୍ମାଲି କଷ୍ଟମର୍ମାନଙ୍କର କ'ଣ ରହୁଛି, ସିବିଲ୍ ସ୍କୋର ଯଦି ଟିକିଏ କମ୍ ରହୁଛି, ଆପଣଙ୍କର ବାଜାଜରେ କରିବା ପାଇଁ 750 ଉପରେ ସିବିଲ୍ ସ୍କୋର ଦରକାର, IDFC ପାଇଁ 750 ଉପରେ ଦରକାର, ତ ସେଇ ଜାଗାରେ ଆପଣଙ୍କର ଗୋଟେ ଭଲ ସୁଯୋଗ ପାଉଛନ୍ତି, ଯେଉଁଟାକି ସାମସଙ୍ଗ ଫାଇନାନ୍ସ ଆସିଛି। ତ ସେଇଥିରେ ଆପଣଙ୍କର ଯଦି ନେବାକୁ ଚାହୁଁଛନ୍ତି ଫୋନ୍, ତ ସେଇଥିରେ ଆମେ ଓନ୍ଲି ଜଷ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲେ ବି ଆପଣ ଫାଇନାନ୍ସ ନେଇପାରୁଛନ୍ତି।
ତ ସେଇଟା ସୁବିଧା ହେଉଛି ଏଇଟା କି ଆପଣଙ୍କର ସପୋଜ୍ ଭାବି ଦିଅନ୍ତୁ ସିବିଲ୍ ସ୍କୋର 700 ବିଲୋ ଅଛି, ତ ସେଇ ଜାଗାରେ ଅନ୍ୟ ଫାଇନାନ୍ସରେ ଫାଇନାନ୍ସ ହେଇପାରୁନି, ତ ସେ ଜାଗାରେ ଆମେ ସାମସଙ୍ଗରେ ଫାଇନାନ୍ସ କଲେ କ'ଣ ହେବ ନା ଆପଣଙ୍କର 20,000 ଯେଉଁ ଡାଉନ୍ ପେମେଣ୍ଟ ଅଛି ସେଇଟା ବଳିକି ଆପଣଙ୍କର 50,000 ହେଇପାରିବ। ଜଣକୁ ଯଦି ଫୋନ୍ ନିଡେଡ଼୍ ଥିବ ସେ ଆରେଞ୍ଜ କରିକି ନେଇପାରିବେ, ତ ଫାଇନାନ୍ସ ବି ବହୁତ ସୁବିଧା ଅଛି। ମିନିମମ୍ ମ୍ୟାଡ଼ାମ୍ ଆପଣଙ୍କର ଯଦି ସିବିଲ୍ ସ୍କୋର 730 ଉପରେ ଅଛି ତାହେଲେ ଜିରୋ ଡାଉନ୍ ପେମେଣ୍ଟ ଆସୁଛି, ଯଦି 700 ବିଲୋ ରହୁଛି ତ ଆପଣଙ୍କର ଡାଉନ୍ ପେମେଣ୍ଟ ଅଲମୋଷ୍ଟ ସେଇ 40-50% ଡାଉନ୍ ପେମେଣ୍ଟ ଆସୁଛି। ଯେମିତିକି ଆପଣ 150ର ଫୋନ୍ ଅଛି, 155ର ଫୋନ୍ ଅଛି, ତ ଆପଣଙ୍କର ଡାଉନ୍ ପେମେଣ୍ଟ ପଳେଇ ଆସୁଛି, ଡାଉନ୍ ପେମେଣ୍ଟ ସେ ମିନିମମ୍ 60,000 ପାଖାପାଖି ପଳେଇ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ ଯେଉଁ ଫୋନ୍ ରହିଛି ଏହା ବିଷୟରେ ଆମ ସହ ଆଲୋଚନା କଲେ, ତା'ର ଫିଚର୍ସ ବିଷୟରେ କହିଲେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଆଜି ମେହର୍ସ ମୋବାଇଲ୍ ସପ୍ରେ ଥିଲୁ ଏବଂ ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 4 ମୋବାଇଲ୍ର ପୁରା ଆନାଲିସିସ୍ କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ମୋତେ ବିଦାୟ ଦିଅନ୍ତୁ, ପୁଣି ପରବର୍ତ୍ତୀ ଏପିସୋଡ଼ରେ ଆଉ ଏକ ନୂଆ ଫୋନ୍ ସହ ଆପଣଙ୍କ ନିକଟକୁ ଆସିବୁ। ନମସ୍କାର।